ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଡେଲି ବ୍ଲଗ୍ ସାଙ୍ଗକୁ ଶୁଣନ୍ତୁ ଅଧା ରହିଯାଇଥିବା କାହାଣୀ, ରଙ୍ଗହୀନ ଗୋଲାପର ଦ୍ୱିତୀୟ ଭାଗ। ମିଶ୍ରବାବୁ ବହିଟି ଖୋଲି ପଢ଼ିବାକୁ ଲାଗିଲେ। ପ୍ରଥମ ପୃଷ୍ଠାରେ ଥିବା ମାର୍କ ଟୁଏନ୍ଙ୍କର ବହୁ ଚର୍ଚ୍ଚିତ ବାଣୀ, "Everyone is a moon and has a dark side which he never shows to anybody." Mark Twain. ଏତିକି ପଢ଼ିଛନ୍ତି ମିଶ୍ରବାବୁ, ହଠାତ୍ ତାଙ୍କର ମନେ ପଡ଼ିଲା ଯେ ସେ ଦିନର ତାରିଖ କଥା। ଆରେ, ମୁଁ ଭୁଲିଗଲି କେମିତି? ଆଜି ଖୁବ୍ ସ୍ପେଶିଆଲ ଦିନ। ଆଜି ମୋ ଧର୍ମପତ୍ନୀ ଆଉ ମୁଁ ଗୋଟିଏ ନୂଆ ସମ୍ପର୍କରେ ବାନ୍ଧି ହୋଇଥିଲୁ। ଆଜି ଆମର ବିବାହ ବାର୍ଷିକୀ। ଏଇ କାର୍ଯ୍ୟବ୍ୟସ୍ତତା ସତରେ ସବୁ ମନରୁ ପାସୋରି ଦିଏ। ସେତେବେଳକୁ ଟ୍ରାଫିକ୍ ଜାମ୍ କମି ଯାଇଥାଏ ଏବଂ ଗାଡ଼ି ଚାଲିଥାଏ ମିଶ୍ରବାବୁଙ୍କର ଗୃହ ଅଭିମୁଖେ। ମିଶ୍ରବାବୁ ଡ୍ରାଇଭରକୁ କହିଲେ, "ଆଗରେ ଥିବା ଫୁଲ ଦୋକାନ ପାଖରେ ଅଟକାଇବ, ମୋର ଟିକେ କାମ ଅଛି।" ଡ୍ରାଇଭର ମିଶ୍ରବାବୁଙ୍କର କହିବା ମୁତାବକ ଆଗରେ ଥିବା ଫୁଲ ଦୋକାନ ପାଖରେ ଗାଡ଼ି ଅଟକାଇଲେ। ଫୁଲ ଦୋକାନର ସାମ୍ନାରେ ଥୁଆ ହୋଇଥାଏ ଭଳିକି ଭଳି ଫୁଲ। ବେଶୀ ସୁନ୍ଦର ଦିଶୁଥାଏ ସଦ୍ୟ ଫୁଟନ୍ତା ଗୋଲାପ। ପାଣି ଜାର ମଧ୍ୟରେ ସତେଜ ରଖିବା ପାଇଁ ରଖାଯାଇଥିବା ମେଞ୍ଚାଏ ଗୋଲାପ ମଧ୍ୟରୁ ମିଶ୍ରବାବୁ ବାଛି ଆଣିଲେ ତାଙ୍କର ମନପସନ୍ଦର ଗୋଟିଏ ଗୋଲାପ ଏବଂ ଦୋକାନୀ ହାତକୁ ବଢ଼ାଇ ଦେଲେ 40ଟି ଟଙ୍କା। ୟା ପରେ କ'ଣ ଘଟିଲା, ଜାଣିବା ନେକ୍ସଟ ଭିଡ଼ିଓରେ।